Welcome to all. ମୁଁ ଆମେ ଆଜି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ଆମେ ବନାଉଛନ୍ତି ଜହ୍ନି, ବାଦାମ ଏବଂ ଆଳୁର ଗୋଟେ ରେସିପି। ସେଥିପାଇଁ ମୁଁ ଗୋଟେ ଟମାଟର ଆଉ ଛୋଟ ଅଦା ଖଣ୍ଡେ ଆଉ କିଛି ବାଦାମ ନେଇଛି। ତ ଏବେ ମୁଁ କଢ଼େଇ ବସେଇ ଦେଇଛି। ପରିବା ତ କାଟି କାଟି ନେଇ ରଖିଦେଇଛି, ଆପଣମାନେ ଦେଖିସାରିଛନ୍ତି। ଏବେ ଏବେ କଢ଼େଇ ବସେଇ ତେଲ ପକାଇ ଦେଇଛି। ତାପରେ ଏବେ ଆମେ ଭାଜିବା ଆଳୁ। ଆଳୁଟାକୁ ପୁରା ବ୍ରାଉନ୍ କରି ଭାଜିବେନି, ଯେତିକି ସିଝେଇ ସିଝେଇ ଭାଜିବେ। ପୁରା ସିମ୍ କରି ଭାଜି ନେଇଛି। ଗ୍ୟାସ୍ରେ ଫ୍ଲେମ୍କୁ ପୁରା ସିମ୍ କରି ରଖିଛି ଆଉ ଭାଜୁଛି। ଏଥିରେ ଆଳୁରେ କିଛି ଲୁଣ ପକାଇ ଦେଇଛି। ଏବେ ତାକୁ ଗୋଳେଇବା। ପୁରା କମ୍ ତେଲରେ କରୁଛି ମୁଁ। ଏମିତି ସବୁ ରେସିପିରେ କୁହେ, ବହୁତ କମ୍ ତେଲରେ ମୁଁ କରୁଛି। ଆପଣଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଳୁ, ତାପରେ ମସଲାକୁ ମୁଁ ଏଠି ବାଟି ରଖିଦେଇଛି, ଆପଣଙ୍କୁ ଦେଖେଇଥିଲି। କିଛି ଆମର ବାଦାମ ଥିଲା ଆଉ ଗୋଟେ ଟମାଟର ଆଉ ଅଦା, ଏତିକି ହିଁ ମୁଁ ଗ୍ରାଇଣ୍ଡ କରି ରଖିନେଇଛି। ଏପଟେ ଜହ୍ନି ବି କଟା ହେଇକି ରଖିଛି। ଜହ୍ନିଟା ଦେଖୁଛନ୍ତି, ମିଡ଼ିୟମ୍ ସାଇଜ୍ ହେଇଛି, ଜମା ବି ଛୋଟ କି ବେଶୀ ବଡ଼ ବି ସାଇଜ୍ କରିବେନି। ଦେଖନ୍ତୁ, ଆଳୁଟାକୁ ମୁଁ ସିଝେଇ ଭାଜୁଛି, ଜମା ବ୍ରାଉନ୍ କଲର୍ କରି ଭାଜୁନି। ଯେତିକି ଭଜା ହେଇଛି, ତା ଦେହରେ ପକାଇଦେବା ଏବେ ଜହ୍ନି। ମୁଁ ଏକାଥର ଆଳୁରେ ଯେତିକି ତେଲ ପକାଇଥିଲି, ସେତିକି ତେଲରେ ହିଁ ହେବ। 2ରୁ 3 ଚାମଚର ତେଲ ଥିଲା, ବେଶୀ ବି ତେଲ ନଥିଲା। ତ ଏବେ ପକାଇବା ଲୁଣ, ସନ୍ତୁଳି କରିବା। କୌଣସି ଆଉ ଆ ପରେ କିଛି ତେଲ ବି ଦିଆଯିବନି। ଲୁଣଟା ପକାଇ ଦେଇଛନ୍ତି ଆମେ 2 ଚାମଚ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ 2 ଚାମଚ ପକାଇଛି ଆଉ ଗୋଟେ ବଡ଼ ଚାମଚରେ ପକାଇଛି ହଳଦୀ ଗୁଣ୍ଡ। ହଁ, ଏବେ ତାକୁ ସନ୍ତୁଳି ଦେବା ଭଲସେ। ପୁରା ସନ୍ତୁଳିବେ, ପାଣି, ଜହ୍ନିରୁ ପାଣି ବାହାରିବ। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେବି। ଗୋଳେଇଛି, କିଛି ସମୟ ଗୋଳେଇଲା ପରେ ଘୋଡ଼େଇ ଦେଇଛି। ତ କାଢ଼ିବେ, 2 ମିନିଟ୍ ପରେ କାଢ଼ିଛି। ସେ ଜହ୍ନିରୁ କିଛି ପାଣି ବାହାରିଛି। ତାପରେ ଦେଇଦେବା ଏବେ ଆମର ବାଟି ରଖିଥିବା ବାଦାମ ଏବଂ ଟମାଟର ଆଉ ଅଦାର ପେଷ୍ଟଟି ଦେଇଦେଇ ଆକୁ କଷିବା। ହାର୍ଡ଼ଲି 5ରୁ 10 ମିନିଟ୍ ଯାଏଁ କଷିବା। ଏବେ ଲଙ୍କା ଗୁଣ୍ଡ ପକାଇଦେବା ଗୋଟେ ଚାମଚ। ମୁଁ ଏଠି ଗୋଟେ ଚାମଚ ଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। କିଛି ଲୋକ ଲଙ୍କା ଗୁଣ୍ଡ ବିଲକୁଲ ବି ଖାଆନ୍ତିନି, ଜଷ୍ଟ ଟିକେ ଦେଇପାରିବେ କଲର୍ ପାଇଁ। ଏବେ ସନ୍ତୁଳି ଦେବା। ଏବେ ଟିକେ କସୁରୀ ମେଥି, ସରି, ମେଥି ଟିକେ ଆଡ଼୍ କରିବା। ମେଥି ପତ୍ର ଗୋଳେଇକି ମୁଁ ଘୋଡ଼େଇ ନେଇଛି। ଆପଣମାନେ ଚାହିଁଲେ ପୁରା ଖୋଲାରେ ବି କରିପାରିବେ, କିନ୍ତୁ ଆଳୁ ଟିକେ ଅଳ୍ପ ସିଝେଇଥିଲି ନା, ତ ସିଝେଇବାକୁ ପଡ଼ିବ, ତ ସେଥିପାଇଁକି ମୁଁ ଘୋଡ଼େଇକି ସନ୍ତୁଳୁଛି। ଦେଖନ୍ତୁ, ପ୍ରାୟ ହେଇଗଲାଣି ଆମର ସନ୍ତୁଳା। ଏବେ ଦେଇଦେବା ଆମେ ପାଣି। ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଗ୍ରାଇଣ୍ଡର ଜାର୍ଟିକୁ ଧୋଇକି ରଖି ନେଇଥିଲି ପାଣି। ମୁଁ ସେଇ ପାଣି ହିଁ ଆଡ଼୍ କରୁଛି, ଯେହେତୁ ସେଥିରେ ବାଦାମ ଥିଲା। ଏବେ ଆମେ ଘୋଡ଼େଇକି ଛାଡ଼ିଦେବା ଜହ୍ନିଟା ସିଝିବାକୁ। କିନ୍ତୁ ମୁଁ ବହୁତ କମ୍ ପାଣି ଦେଇଛି, କାହିଁକିନା ଜହ୍ନିରୁ ଆହୁରି ବି ପାଣି ବାହାରିବ। ଘୋଡ଼େଇରୁ 10 ମିନିଟ୍ ଘୋଡ଼େଇ ଦେଇ 10ରୁ 15 ମିନିଟ୍ ଯାକେ ଛାଡ଼ିଦେବା, ସେ ଭଲସେ ସିଝିଯିବ। ଏବେ କାଢ଼ିକି ଦେଖିବା ତ କେତେ ସୁନ୍ଦର ସେ ହେଇଯାଇଛି ଆମର। 10ରୁ 15 ମିନିଟ୍ ଘୋଡ଼େଇ ଛାଡ଼ିବେ ଯେଉଁ, ସରି, 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲା ବେଳୁ ତଳି ଲାଗିଯିବ। ତା ଭିତରେ ଭିତରେ ମଝିରେ ମଝିରେ ଗୋଳଉଥିବେ। ମୁଁ ବି ମଝିରେ ମଝିରେ କାଢ଼ିକି ଗୋଳଉଥିଲି, ଭିଡ଼ିଓରେ ଦେଖେଇ ପାରିନି। ଏବେ ଆମର ହେଇଗଲାଣି ପ୍ରାୟ ଜହ୍ନି। ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ବାଦାମ ରେସିପି। ସମସ୍ତେ ଟିକେ ଗରମ ମସଲା ଆଡ଼୍ କରିଦେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରି, ମୁଁ ସବୁବେଳେ କୁହେ, ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିସାରିଲା ପରେ ହିଁ ଆପଣ ଗରମ ମସଲା ଆଡ଼୍ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।